ଜେଲ୍ରୁ ମୁକୁଳିଲେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ। ପାଖାପାଖି ଦୁଇ ମାସର ରହଣି ପରେ ଗତକାଲି ସେ ଝାରପଡ଼ା ଜେଲ୍ରୁ ମୁକୁଳିଛନ୍ତି। ଅର୍ଦ୍ଧେନ୍ଦୁଙ୍କୁ ଦୁଇ ଦିନ ତଳେ ହାଇକୋର୍ଟରୁ ଜାମିନ ମିଳିଥିଲା। କୁହାଯାଉଛି ଦିଲ୍ଲୀର ଜଣେ ବ୍ୟବସାୟୀ ଅର୍ଦ୍ଧେନ୍ଦୁଙ୍କ ନାଁରେ କରିଥିବା 1 କୋଟି ଟଙ୍କା ଠକେଇ ମାମଲାରେ ତାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଥିଲା। ତା ପୂର୍ବରୁ ଭୁବନେଶ୍ୱର ଜାଗବରାସ୍ଥିତ ଘରେ ଚଢ଼ଉ କରିଥିଲେ ଇଓଡବ୍ଲ୍ୟୁ ତଦନ୍ତକାରୀ ଅଧିକାରୀ। ଅଭିଯୋଗ ଅନୁସାରେ ଅର୍ଦ୍ଧେନ୍ଦୁଙ୍କୁ ଦୁଇଥର ନୋଟିସ୍ ପରେ ବି ସେ ହାଜର ହୋଇନଥିଲେ। ଏହାପରେ ଘରେ ସର୍ଚ୍ଚ କରିଥିଲା ତଦନ୍ତକାରୀ ଟିମ୍। ଜୁନ୍ 30 ତାରିଖରେ ଗିରଫ କରିଥିବା କହିଥିଲା ଇଓଡବ୍ଲ୍ୟୁ। ଗିରଫ ପରେ ସେ ଝାରପଡ଼ା ଜେଲ୍ରେ ଥିଲେ। ଜେଲ୍ରୁ ବାହାରିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଅର୍ଦ୍ଧେନ୍ଦୁ କହିଛନ୍ତି, 4.5 କୋଟି ଓଡ଼ିଆ ଏହି ସମୟରେ ମୋ ସହ ଛିଡ଼ା ହୋଇଥିବାରୁ ମୁଁ ସେମାନଙ୍କ ପାଖରେ ଋଣୀ। ଯାହା ଜଣାଇବା କଥା ଜଗନ୍ନାଥଙ୍କ ନିକଟରେ ଜଣାଇବି। ଓଡ଼ିଶାର 4.5 କୋଟି ଜନତାଙ୍କୁ ମୁଁ ଆଜି ଅନ୍ତରରୁ ଧନ୍ୟବାଦ ଦେବି ଓ ନମସ୍କାର ବି ଜଣାଉଛି ଯେ ସେମାନେ ମୋର ଏହି ସମୟରେ ବଡ଼ ଖବର ସାଙ୍ଗରେ ଛିଡ଼ା ହୋଇଛନ୍ତି, ମୋ ସାଙ୍ଗରେ ଛିଡ଼ା ହୋଇଛନ୍ତି। ମୋତେ ସେମାନେ ଢେର ମାନେ ଆଶୀର୍ବାଦ ବି କରିଛନ୍ତି। ଯୁଗେ ଯୁଗେ ସତ୍ୟର ଜୟ ହୋଇଛି, ଧର୍ମର ଜୟ ହୋଇଛି, ଏବଂ ମୁଁ ଯାହା ବି କହିବି ମୁଁ ସେ କାଳିଆକୁ ଜଣେଇବି, କାଳିଆ ପାଖକୁ ଯିବି, ତାକୁ ଜଣେଇବି। ୟାଠୁ ଅଧିକ କିଛି ବର୍ତ୍ତମାନ ମୁଁ କହିବା ଅବସ୍ଥାରେ ନାହିଁ।